Hello guys, welcome to back my mini vlog. ବହୁତ ଦିନ ପରେ ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ମୁଁ ଯାଉଛି ଅଫିସ୍ ଷ୍ଟାଫ୍ଙ୍କ ସହିତ ପ୍ଲୁଟନ୍ ମୁଭି ଦେଖିବା ପାଇଁ। ସବୁ ପଳେଇଥିଲେ, ବାକି ଆମେ ଦୁଇଟା ରହିଯାଇଥିଲୁ। ଆଉ ଖ୍ରୀଷ୍ଟମାସ ପାଇଁ ଏଇଠି ବହୁତ ସୁନ୍ଦର ସଜା ହଉଥିଲା। ଆଉ ଏଇ ମହାରାଣୀ ଆଗେ ଆଗେ ପୁରା ମାଡ଼ି ଯାଉଛନ୍ତି ମୁଭି ଦେଖିବା ପାଇଁ, ପୁରା ପାଗଳ। କୋଉ ମୁଭି ଦେଖିବା ପାଇଁ ଆସିଛ? କ'ଣ ତେରେ ଇସ୍କ ମେ। ତେରେ ଇସ୍କ ମେ ମୁଭି ଦେଖିବା ପାଇଁ ଆସିଛୁ। ମୁଭି କେମିତି ହେଇଛି, ଯୋଉମାନେ ଦେଖି ସାରିଛ କହିବ କମେଣ୍ଟରେ। କ'ଣ କହୁଛ? ୟେସ୍, କମେଣ୍ଟରେ କହିବ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପିଭିଆରରେ। ଭିତରକୁ ଯାଇକି ଦେଖେ ତ ହାଲକା ଫୁଲକା ମୁଭି ଷ୍ଟାର୍ଟ ହିଁ ହେଇଯାଇଥିଲା। କୋଉମାନେ ତେରେ ଇସ୍କ ମେ ମୁଭି ଦେଖି ସାରିଛ, ମତେ କମେଣ୍ଟରେ ଜଣେଇବେ ତ। ଆଉ ଏଇଠି ମୁଁ, ଆମ ଅଫିସ୍ ଷ୍ଟାଫ୍ ମାନେ ହାଇ ବାଇ ହେଇକି ପୁରା ମୁଭିଟାକୁ ଏନ୍ଜୟ କରିଲେ। ଆଉ ଆମର ହିରୋ ଏଇଠି ଥିଲେ ଧନୁଷ ଆଉ କୃତି ସାନନ। ଷ୍ଟାର୍ଟିଂରୁ ତ ମୋତେ ବହୁତ ହି ଭଲ ଲାଗିଲା ଆଉ ଏଣ୍ଡକୁ ତ ଭାଇ କ'ଣ ହିଁ ଅଛି। ତାପରେ କିଛି ମିନିଟ୍ର ବ୍ରେକ୍ ପରେ ମୁଁ ଆସିଯାଇଥିଲି ଟିକେ ବାହାରକୁ। ଆଉ ମିରର ଆଗକୁ ଆସିଲେ ତ ମୋର ତ ଷ୍ଟାଇଲ୍ ନ ମାରିଲେ ହବନି। ମୁଭି ସହିତ ଦୁଇ ଦୁଇଟା ଏଣ୍ଟରଟେନମେଣ୍ଟ ମୁଁ ହଉଥିଲି ଏଇଠି ବସିକି, ଇଏ ଯେମିତି ମୁହଁ କରୁଥିଲେ। ଆସିକି ପପକର୍ନ ପହଞ୍ଚି ଯାଇଥିଲା, ଯୋଉଟାକି ମୁଭି ସହିତ ସବୁବେଳେ ରହିଲେ ଭଲ ହିଁ ଲାଗେ। ଆଉ ମୁଭିର ଏଇ ପାର୍ଟଟି ନା ବହୁତ ଭଲ ଥିଲା, ବହୁତ ସ୍ୟାଡ୍ ମୁମେଣ୍ଟ ଥିଲା ଆଉ ବହୁତ ହି ହାର୍ଟ ଟଚିଂ ଥିଲା। ଆମର ମୁଭି ଦେଖା ସରିଗଲା, ପୁଣି ଯାଉଛୁ ଆମେ ଅଫିସକୁ। ମୁଭି ତ ଭାଇ ବହୁତ ହି ଭଲ ହେଇଛି। ଯେଉଁମାନେ ଦେଖି ନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖି ଦିଅନ୍ତୁ। ଆଉ ଯେଉଁମାନେ ଦେଖି ବି ଛନ୍ତି ନା, ମୋତେ କମେଣ୍ଟରେ କୁହନ୍ତୁ ନା ମୁଭି କେମିତି ହେଇଛି। ଏବେ ମୁଁ ଚାଲିଲି ମୋ ଅଫିସକୁ, ତାପରେ ମୁଁ ଘରକୁ ଯିବି। ଆଜି ପାଇଁ ଏତିକି, ରହିଲି, ଟାଟା।